ସମସ୍ତେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବିଭିନ୍ନ ଦଳ ଛାଡ଼ିକି, ବିଜେପି ଦଳ ଛାଡ଼ିକି, କଂଗ୍ରେସ ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ଏବଂ ବିଜୁ ଜନତା ଦଳ ପ୍ରତ୍ୟେକ ଦିନ ଆହୁରି ଅଧିକରୁ ଅଧିକ ମଜବୁତ ହେଉଛି, ଏବଂ ଲୋକମାନଙ୍କର ଅଭୂତପୂର୍ବ ଜନସମର୍ଥନ, ଆଶୀର୍ବାଦ, ସହଯୋଗ ଆମ ପ୍ରାର୍ଥୀ ଦୀପାଲି ଦାସ ପ୍ରତି ରହିଛି, ଏବଂ ସମସ୍ତେ ମନ ଭିତରେ ଏ କଥାକୁ ନିଷ୍ପତ୍ତି କରିସାରିଲେଣି କି ଆମେ ଓଡ଼ିଶାର ବିକାଶ ଯିଏ କରୁଛନ୍ତି, ଝାରସୁଗୁଡ଼ାରେ ଯିଏ ବିକାଶ କରିଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ପ୍ରାର୍ଥୀ ଦୀପାଲି ଦାସକୁ ଆମେ ଭୋଟ ଦେବୁ। ମିଶ୍ରଣ ପର୍ବ କରୁଛନ୍ତି, ଦଳକୁ ତାମାନେ ସୁଦୃଢ଼ କରିବା ପାଇଁ ପ୍ରୟାସ ଚାଲିଛି, ଉପନିର୍ବାଚନ କେମିତି ଦେଖୁଛନ୍ତି? ନିହାତି ଭାବରେ ମୁଁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ମ୍ୟୁନିସିପାଲିଟିର ଅଧିକାଂଶ ୱାର୍ଡ଼କୁ ଯିବା ଭିତରେ ଲୋକଙ୍କ ମନରେ ଗୋଟେ ଉତ୍ସାହ ଦେଖିଛି ଏବଂ କମିଟମେଣ୍ଟ ଦେଖୁଛି ଯେ ସେମାନେ ମନସ୍ଥିର କରିଛନ୍ତି, ଯେଉଁ ଦଳ ଇଏ ଜିଲ୍ଲାକୁ ମାନ୍ୟତା ଦେଇଥିଲା, ଯେଉଁ ଦଳ ଇଏ ଜିଲ୍ଲାର ପ୍ରୋଗ୍ରେସ୍ କରିଛି, ତା'ର ନେତା ନବୀନ ପଟ୍ଟନାୟକ, ତାଙ୍କରି ସାଙ୍ଗରେ ରହି ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜିତେଇବେ। ଆପଣ ଆଜି ଦେଖୁଥିଲେ ଭୁଲିଆ ସମାଜର ଭଉଣୀମାନେ ଆସିଥିଲେ, ଯେଉଁ ଭୁଲିଆ ସମାଜ ପାଇଁ ବୁଣାକାର ସମାଜ ଆର ଯଦି ପ୍ରଗତ କରିଛି କିଏ, ନବୀନ ପଟ୍ଟନାୟକ। ଭୁଲିଆ ସମାଜ ପାଇଁ ଗଙ୍ଗାଧର ଭବନ ପାଇଁ 50 ଦଶମିକ ଜାଗା 3 କୋଟି ଟଙ୍କା ଦିଆଯାଇଛି। ଗୋଟେ ଯୁବା ପିଢ଼ି ଅଛି, ଗୋଟେ ନୂଆ ଜେନେରେସନ୍ ଅଛି, ଗୋଟେ ନୂଆ ଜେନେରେସନ୍ ଗୋଟେ ନୂଆ ଜେନେରେସନ୍କୁ ଆଟ୍ରାକ୍ଟ କରିବ, ଆଉ ଏଭ୍ରି ନୂଆ ଜେନେରେସନ୍ ସେଇଟା ହିଁ ଚାହେଁ କି ତାଙ୍କ ଯେଉଁ ଲିଡ଼ର ରହୁ ସେ ଏଜୁକେଟେଡ଼୍ ରହୁ, ସେ ଏକ୍ସପୋଜ୍ ରହୁ ସବୁ ଜିନିଷରେ, ସେ ଭିଜନ୍ ତାର ବଢ଼ୁ। ତ ନୂଆ ଯୁବା ଜେନେରେସନ୍ ଆମ ଭିଜନ୍ ସାଙ୍ଗେ ଜୁଡ଼ୁଛି, ଆଉ ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଜିନିଷ ଟିକେ ମଜବୁତ ନିହାତି ଭାବରେ ହେଉଛି ଝାରସୁଗୁଡ଼ାରେ ଯେଉଁ ଯୁବକମାନେ ଯୋଗ ଦେଉଛନ୍ତି ଅନ୍ୟ ଦଳରୁ ବିଜେଡ଼ି, ମଜବୁତ ନିହାତି ଭାବରେ ହେଉଛି ବୋଲି ଭାବୁଛନ୍ତି। ହଁ, ଆପଣ ଦେଖୁଥିବେ ପ୍ରତିଦିନ, ପ୍ରତି ଦୁଇ ଦିନ ଭିତରେ ଆମ ବହୁତ ବହୁତ ଲୋକମାନେ ଆମ ସାଙ୍ଗେ ଯୋଗଦାନ ଦେଉଛନ୍ତି, ଏଇଟା ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଅଛି ଆମ ଦୀପାଲି ପ୍ରତି, ଆମ ପାର୍ଟି ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି। ତ ଆପଣ ଦେଖୁଥିବେ ସବୁଦିନ ଆମ ସାଙ୍ଗେ ବହୁତ ବହୁତ ଲୋକ ଜୁଡ଼ୁଛନ୍ତି, ଆଉ ଆମ ସଂଗଠନ ଆଉ ପାର୍ଟି ବହୁତ ଷ୍ଟ୍ରଙ୍ଗ ହେଉଛି ସବୁଦିନ।